ଫ୍ରେଣ୍ଡସ୍, ମୁଁ ନରେଶ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟ୍ୟୁଟୋରିଆଲ ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଶିଖିପାରିବେ କି ଟ୍ୱିଟର ଆକାଉଣ୍ଟର ୟୁଜର ନେମ୍ କିପରି ଚେଞ୍ଜ କରାଯାଏ। ଏହା ବହୁତ ସିମ୍ପୁଲ, ମାତ୍ର କେତୋଟି ଫ୍ୟୁ ଷ୍ଟେପ୍ସରେ ଏହା ଚେଞ୍ଜ କରାଯାଇପାରିବ। ତ ଲେଟ୍ସ ଗୋ। ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବା, ତାପରେ ଟାଇପିଂ ବାର୍ରେ ଟାଇପ୍ କରିବା ଟ୍ୱିଟର। ତାପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ ରାଇଟ୍ ସାଇଡ୍ କର୍ଣ୍ଣର୍ରେ ଯେଉଁ ତିନିଟା ଡଟ୍ ଦେଖାହେଉଛି, ସେଠି କ୍ଲିକ୍ କରି ଆମେ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା। ଯେହେତୁ ମୁଁ ଏଇଟା ଆଣ୍ଡ୍ରଏଡ଼୍ ମୋବାଇଲ୍ରେ କରୁଛି, ତ ଡେସ୍କଟପ୍ ସାଇଟ୍ ଓପେନ୍ କରିବା ନିହାତି ଜରୁରୀ ଅଟେ। ତାପରେ ଦେଖନ୍ତୁ ଲଗ୍ଇନ୍ ୱିଟର୍ କ୍ରୋମ୍ ବ୍ରାଉଜର୍କୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଟିକେ ନେଟ୍ସ ରହୁଛି, ସିଲେକ୍ଟ କଲା ପରେ ଦେଖନ୍ତୁ ମୋର ଆକାଉଣ୍ଟଟି ଓପେନ୍ ହୋଇଯାଇଛି, ମୋର ଟ୍ୱିଟର ଆକାଉଣ୍ଟ। ତ ହୋମ୍ ପେଜ୍ ଓପେନ୍ ହେଲା ପରେ ରାଇଟ୍ ସାଇଡ଼୍ରେ ଦେଖାହେଉଛି ମୋର ୟୁଜର୍ ଆଇଡ଼ିର ଫେସ୍, ମୋର ଫଟୋଟି ଦେଖାହେଉଛି। ତ ଏଇ ଫଟୋରେ କ୍ଲିକ୍ କରି ପ୍ରାଇଭେସି ଆଣ୍ଡ ସେଟିଂସକୁ ଯିବା। ପ୍ରାଇଭେସି ଆଣ୍ଡ ସେଟିଂସ, ତାପରେ ଦେଖନ୍ତୁ ଆସିଗଲା ହୋମ୍ ଏଭଳିଆ ଗୋଟେ ଇଣ୍ଟରଫେସ୍, ସେଥିରେ ଲେଖାହେଇଛି ୟୁଜର୍ ନେମ୍। ୟୁଜର୍ ନେମ୍ରେ ଦେଖନ୍ତୁ ଲେଖାହେଇଛି ଟେକ୍ନିକାଲ ନରେଶ। ତ ମୁଁ ଧରାଯାଉ ଏଜ୍ଟି ଏଥିରୁ ହଟେଇ ଦେଉଛି, ତ ଏଜ୍ ହଟେଇ ଦେଲେ ଦେଖନ୍ତୁ ସିଏ ଦେଖିବ, ସର୍ଚ୍ଚ କରିବ ଯେ ଅଲରେଡ଼ି ଏଇ ନେମ୍ରେ କୌଣସି ୟୁଜର୍ ଆଇ ଡ଼ି ନେଇଛନ୍ତି କି ନାହିଁ। ଚେକିଂ କଲା ପରେ ଦେଖନ୍ତୁ ଏଭେଲେବୁଲ୍ ଅଛି, ମାନେ କୌଣସି ବ୍ୟକ୍ତି ଟେକ୍ନିକାଲ ନରେଶ ନାମରେ ନେଇନାହାନ୍ତି। ତ ଚାହିଁଲେ ଆକୁ ମଧ୍ୟ ଆମେ ୟୁଜର୍ ନେମ୍ ନେଇପାରିବା। ତ କେମିତି ସିଲେକ୍ଟ କରିବା ଆସନ୍ତୁ ଲାଷ୍ଟକୁ ଦେଖିବା। ତଳେ ସେଭ୍ ଚେଞ୍ଜେସ୍, ଏ ଯେଉଁ ସେଭ୍ ଚେଞ୍ଜେସ୍ ଅଛି, ଏଠି କ୍ଲିକ୍ କଲେ ଆମର ୟୁଜର୍ ନେମ୍ଟି ଚେଞ୍ଜ ହୋଇଯିବ। ଏହିପରି ଭାବରେ ଆପଣ ନିଜର ପସନ୍ଦ ମୁତାବକ ନାମକୁ ଟାଇପ୍ କରି ଏହି ନାମରେ ୟୁଜର୍ ନେମ୍ ଅଲରେଡ଼ି ଅଛି କି ନାହିଁ ଏଭେଲେବୁଲ୍ ଚେକ୍ କରି ଆପଣଙ୍କର ୟୁଜର୍ ନେମ୍କୁ ଚେଞ୍ଜ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ। ମୋର ଭିଡ଼ିଓ ତଳେ ଦେଖାହେଉଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ ବାଏ।